ଜୟ ମା ସରସ୍ୱରୀ ମୁଇଁ ଫେର ଥରେ ସ୍ୱାଗତ କରୁଛି ଆପଣଙ୍କୁ ମୋର ଚ୍ୟାନେଲରେ। ଆଉ ଭାଇମାନେ ଆଜି ଏତିକି ଖୁସି ଲାଗୁଛେ ମାନେ କହି ନାଇଁ ପାରବାର ଯେ ମାନେ ବହୁତ ଖୁସି ଅଛେ, ପୁରା ବହୁତ ବହୁତ ଖୁସି ଅଛେ ପୁରା। ଆଜି ଆପଣ ମାନେ ହେନ୍ତା ଜିନିଷଟେ କରିକିରି ଦେଖେଇ ଦେଇଛନ୍ ଯେନ୍ଟା ମୁଇଁ ମାନେ କେବେ ଭାବି ନାଇଁ ଥାଇ, ମାନେ ବିଲକୁଲ ମାନେ ମୁଇଁ ବିଲିଭ କରି ନାଇଁ ପାରବା। ଜଷ୍ଟ ମୋର ପାଖକେ ଆସିଲା ହେନ୍ତା କିଛି ଗୋଟେ ଯେନ୍ଟା ମୁଇଁ ଆପଣଙ୍କୁ ସେୟାର କରିବା ବୋଲି ଚାହିଁଲି, ଆଉ ସାଙ୍ଗେ ସାଙ୍ଗେ ଭିଡ଼ିଓ ବନଉଛେ ଏବେ। ବହୁତ ଖୁସି ଲାଗୁଛେ ମାନେ ବହୁତ ବଢ଼ିଆ, ମାନେ କହି ନାଇଁ ପାରବାର ମୁଇଁ ଏତିକି ବନେଇଛନ୍। ମାନେ ମତେ ବହୁତ ଖୁସି କରିଦେଲେ ଆପଣ ମାନେ, କାଣା କହୁଛେ ବୁଝି ନାଇଁ ପାରବାର ତ ଜାଣୁ ଆପଣ ମାନେ ବୁଝି ନାଇଁ ପାରବାର, କିନ୍ତୁ ମୁଇଁ ଅଛେ ନା ହେଲେ ମୁଁ ବୁଝେଇ ଦେବି। ଆଉ ଆପଣ ମାନେ ମୋର ଚ୍ୟାନେଲରେ 300 ସବସ୍କ୍ରାଇବର କମ୍ପ୍ଲିଟ କରିଦେଇଛନ୍, ମାନେ 1 ମନ୍ଥରେ 300 କମ୍ପ୍ଲିଟ। ତ ଥ୍ୟାଙ୍କ ୟୁ ଭାଇ ମାନେ, ବହୁତ ବହୁତ ଥ୍ୟାଙ୍କ ୟୁ ଆଉ ଏତିକି ସପୋର୍ଟ କରିବାର ଲାଗି, ଯେ ଏତିକି ଜଲ୍ଦି ମାନେ 300 ସବସ୍କ୍ରାଇବର କମ୍ପ୍ଲିଟ କରିଦେଲେ। ମୁଇଁ କେବେ ଭାବିନଥିଲି ଆପଣ ମାନେ ଏତିକି ସପୋର୍ଟ କରିବେ ବୋଲିକିରି, ଆଉ ବହୁତ ଖୁସି ଲାଗୁଛେ ଭାଇ ମାନେ ଯେ ମାନେ 1 ମନ୍ଥରେ 300 ସବସ୍କ୍ରାଇବର କମ୍ପ୍ଲିଟ କରିଦେଲେନ। ଆହୁରି ଆଗ କେନ୍ତା ସପୋର୍ଟ କରୁନ୍, ମାନେ ଆହୁରି ଆଗ କେନ୍ତା ସପୋର୍ଟ କରୁନ୍, ଯେନ୍ତା ଆମେ ଭଲସେ ଭିଡ଼ିଓ ଆପଣଙ୍କୁ ଦେଇପାରମି, ଭଲସେ କରିପାରମି ସବୁ। ଆଉ ଟିକେ ଆହୁରି ଯେନ୍ତା ଆପଣଙ୍କର ସାଙ୍ଗମାନଙ୍କର ସାଙ୍ଗେ କହୁନ୍, ଆଉ ଟିକେ ଜଲ୍ଦି ଗ୍ରୋ କର୍ମା, ଆଉ ଟିକେ ଭଲସେ କର୍ମା ଭିଡ଼ିଓ। ଏଇଟା 2 ଦିନ 3 ଦିନ ହେଲା ଭିଡ଼ିଓ ଆସି ନା ପାରବା, ମୋର ଦେହ ଟିକେ ଖରାପ ଅଛେ, ମାନେ ଜ୍ୱର ହେଉଛେ, ଖାସ ହେଉଛେ, ସବୁ ଜିନିଷ ହେଉଛେ ଭାଇ ମାନେ। 2-3 ଦିନ ହେଇଗଲାନ ମୋର ଦେହ ପୁରା ଖରାପ ଅଛେ, ଆଉ ମୁଇଁ ମାନେ ଏହେଲେ ଜଷ୍ଟ ମୁଇଁ ଜାଣିଲି, ଆଉ ମାନେ 300 ଏହେଲେ ଯାଇକରି ଚ୍ୟାନେଲକେ ଦେଖିଲି, ମାନେ ଆଜି ଟିକେ ବିଜି ଥିଲି ଚ୍ୟାନେଲ ଦେଖିଲା ବେଳେ ଭଣା ଅଂଶ ଶୋଇଥିଲି, ଉଠିଲି ଯାଇକରି ଚ୍ୟାନେଲକେ ଦେଖିଲା ବେଳେ 300 ସବସ୍କ୍ରାଇବର ଲେଖିଛେ। ତ ଏତିକି ଖୁସି ଲାଗିଲା ଭାଇ ମାନେ ଆପଣଙ୍କର ପ୍ୟାର ଦେଲେ, ବହୁତ ଭଲ ଲାଗିଲା। ବହୁତ ଜଲ୍ଦି ମାନେ ମାସେ ନୁହେଁ ହୁଏ, ହଁ ମାସେ ହେଲାନ, 300 ମାସରେ 300 ସବସ୍କ୍ରାଇବର କମ୍ପ୍ଲିଟ କରିଦେଲେ। ତ ମାନେ ଆଉ କାଣା କ'ଣ ଖୁସିରେ କିଛି କହି ନା ପଡ଼ବା, ଜଲ୍ଦି ମାନେ 1K ସବସ୍କ୍ରାଇବରଟା କମ୍ପ୍ଲିଟ କରୁନ୍, ବେଶୀ ନହେଲେ ଆଉ 500 କରୁନ୍, ହେଲେ ଟାର୍ଗେଟ ରହିଲା ଆମର 500 ସବସ୍କ୍ରାଇବର, 500 ସବସ୍କ୍ରାଇବର କମ୍ପ୍ଲିଟ କରୁନ୍ ଜଲ୍ଦି କରି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି 500 ସବସ୍କ୍ରାଇବର କମ୍ପ୍ଲିଟ କରୁନ୍, ତାପରେ ମୋର କମ୍ୟୁନିଟି ପୋଷ୍ଟଟା ଖୋଲିଲେ ଆପଣମାନଙ୍କର ସାଙ୍ଗେ କଥା ହେଇପାରମି, ଯେନ୍ତାକି ଜାଣିପାରମି ଆପଣଙ୍କୁ କେନ୍ ଟାଇପ୍ର ଭିଡ଼ିଓ ଦରକାର, କାଣା ଦରକାର ସବୁ ଜାଣିପାରମି। ତାପରେ 1K ସବସ୍କ୍ରାଇବର ଟାର୍ଗେଟ ରଖମା, ଭାଇ ମାନେ 500 ସବସ୍କ୍ରାଇବର କମ୍ପ୍ଲିଟ କରୁନ୍, ମାନେ ସରସ୍ୱରୀ କୃପାରୁ ଆଜି ମାନେ ମୋର ଏତିକି 300 ସବସ୍କ୍ରାଇବର କମ୍ପ୍ଲିଟ ହେଲା। ତ ଜୟ ମା ସରସ୍ୱରୀ, ଫେର ଥରେ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ, ବ୍ଲଗ୍ ଭିଡ଼ିଓ ସାଙ୍ଗେ ଆସମି ଜଲ୍ଦି, ବହୁତ ଜଲ୍ଦି ଆସମି, ମାନେ ଦୁଇ ମାନେ ଟିକେ ଭଲ ହେଇ ଆସିଲା ନା ମୋର ଦେହ, ଆର୍ ବହୁତ ଜଲ୍ଦି ଗୋଟେ ବ୍ଲଗ୍ ଭିଡ଼ିଓ ସାଙ୍ଗେ ଆସୁଛି, ଆମି ୱେଟ୍ କରିଥାଉନ୍, ବହୁତ ଭଲ ଭିଡ଼ିଓଟା ଆନମି। ଆଉ କାଣା କହିମି, ଆର୍ ଶେୟାର ଦଉନ୍, ସବସ୍କ୍ରାଇବ୍ କରୁନ୍, ଆହୁରି ଟିକେ ଆଗକେ ବଢ଼ଉନ୍ ଆପଣଙ୍କର ଭାଇକେ, ଭାଇକେ ଆପଣମାନେ ହିଁ ବଢ଼େଇ ପାରିବେ, ଆପଣଙ୍କର ଛଡ଼ା କେହି ବଢ଼େଇ ନା ପାରନ୍, ଆପଣଙ୍କର ହାତ ଥିଲେ ଯେ ଭାଇ ଆଗକେ ଯିବା। ତ ପ୍ଲିଜ୍ ଟିକେ ଆଗକେ ବଢ଼ନ୍ ଆପଣମାନଙ୍କର ଭାଇକେ, ଆର୍ ଯେନ୍ତାକି ଟିକେ ସମସ୍ତେ ଜାଣିବେ ଚିହ୍ନିବେ ଆମର ଚ୍ୟାନେଲକେ, ହେନ୍ତା ଟିକେ କରୁନ୍। ଆଉ ତ ଠିକ୍ ଅଛି ଭାଇମାନେ, ଆସମି ନେକ୍ସଟ ଗୋଟେ ଭଲ ବ୍ଲଗ୍ ଭିଡ଼ିଓ ସାଙ୍ଗେ, ବହୁତ ଜଲ୍ଦି ଆସୁଛେ। ତ ଜେମ ସରସ୍ୱରୀ, ଫେର ଦେଖାମା ନେକ୍ସଟ ଭିଡ଼ିଓରେ।